समय समय जीवन भली मूल्यवान। तुम जीवन ହେଉଛି କିଛି ସମୟର ସମାହାର। ସମୟ କାହାକୁ ଅପେକ୍ଷା କରେ ନାହିଁ, ଏହା ଅବିରାମ ଗତିରେ ଚାଲିଛି। ଯେ ସମୟକୁ ଧରିପାରେ ସେ ବିଜୟୀ ହୁଏ। ଗୋଟିଏ କ୍ଷଣ କେତେ ମୂଲ୍ୟବାନ ଏହା ଏକ ଉଦାହରଣରୁ ଜାଣିବା। କ୍ରିକେଟ ଖେଳରେ ରନ୍ ଆଉଟ୍ ହେଉଥିବା ଖେଳାଳି ଅଳ୍ପ ବାଟ ବ୍ୟବଧାନରେ ବା କେତେ ସେକେଣ୍ଡର ସମୟ ବ୍ୟବଧାନରେ ପଛରେ ପଡ଼ିଯାଇ ଆଉଟ୍ ହୁଅନ୍ତି। ଏଣୁ ଗୋଟିଏ ସେକେଣ୍ଡର ମୂଲ୍ୟ କେତେ ଅଧିକ। କେତେକ କ୍ଷେତ୍ରରେ ରୋଗୀର ଡାକ୍ତରଖାନାରେ ପହଞ୍ଚିବା ଟିକିଏ ଡେରି ହେଲେ ଡାକ୍ତର ମହାଶୟ ଦୁଃଖର ସହ ଘୋଷଣା କରନ୍ତି, ମୁଁ ଦୁଃଖିତ, ସେ ଆଉ ନାହାନ୍ତି। ସମୟ ମୂଲ୍ୟବାନ ଜାଣି ଲୋକମାନେ ଏହାକୁ ବୃଥାରେ ନଷ୍ଟ କରନ୍ତି। ଗୋଟିଏ ହିସାବରୁ ଜଣାପଡ଼ିଛି 60 ବର୍ଷ ବଞ୍ଚୁଥିବା ଜଣେ ମଣିଷ ପ୍ରାୟ 20 ବର୍ଷ ସମୟ ଶୋଇବାରେ ବିତାଏ, 7 ବର୍ଷ ଖାଇବାରେ ଓ ସାଙ୍ଗସାଥି ମେଳରେ ବାଜେ ଗପ କରିବାରେ 8 ବର୍ଷ ବିତାଏ। ଏହିପରି କେତେ ସମୟ ବ୍ୟୟ ହୁଏ, ହିସାବ କଲେ ଆମେ ଆଶ୍ଚର୍ଯ୍ୟ ହେବା। ଆମ୍ଭେମାନେ ସବୁବେଳେ ସମୟର ପଛରେ ପଡ଼ିଥାଉ। ସଭା ସମିତିରେ ପହଞ୍ଚିବା ହେଉ ବା ବିଦ୍ୟାଳୟରେ ପହଞ୍ଚିବା ହେଉ, ଆମର ପ୍ରାୟତଃ ଡେରି ହୁଏ, ଯାହାକୁ ଥଟ୍ଟାରେ କୁହାଯାଏ ଇଣ୍ଡିଆନ୍ ପଙ୍କ୍ଚୁଆଲିଟି। ଆମେରିକାର ରାଷ୍ଟ୍ରପତି କେନେଡ଼ିଙ୍କ ସେକ୍ରେଟାରୀ ଅଧିକାଂଶ ସମୟରେ ବିଳମ୍ବରେ ଆସୁଥିଲେ। କେନେଡ଼ି ବିଳମ୍ବର କାରଣ ପଚାରିଲେ ସେ ତାଙ୍କ ହାତଘଣ୍ଟାର ଦୋଷ ଦିଅନ୍ତି। ଦିନେ କେନେଡ଼ି ସ୍ପଷ୍ଟ ଭାବେ କହିଲେ, ତୁମେ ଘଣ୍ଟା ବଦଳାଅ, ନହେଲେ ମୁଁ ସେକ୍ରେଟାରୀ ବଦଳାଇବି। ତା ପରଠାରୁ ତାଙ୍କର ଡେରି ହେବା ଆଉ କେହି ଦେଖିନାହାନ୍ତି। ବିଦେଶୀ ଲୋକମାନେ ସବୁବେଳେ ସେକେଣ୍ଡକୁ ହିସାବ କରିଥାନ୍ତି। ଯଥା ସଭା କାର୍ଯ୍ୟ 6 ଘଣ୍ଟା 30 ମିନିଟ୍ 15 ସେକେଣ୍ଡରେ ହେବ ବୋଲି କାର୍ଡ଼ରେ ଛପା ହୋଇଥାଏ। ତେଣୁ ବକ୍ତାଙ୍କର 10ରୁ 20 ସେକେଣ୍ଡ ଡେରି ହେଲେ ଚଳିଯାଏ। ଆମର ସଭା କାର୍ଯ୍ୟ 5 ଘଟିକା ସମୟରେ ଆରମ୍ଭ ହେବା କଥା ଉଲ୍ଲେଖ ଥିଲେ ଲୋକମାନେ ଭାବନ୍ତି ବକ୍ତା କ'ଣ କଦାପି ଏତେ ଶୀଘ୍ର ଆସିବେ ଯେ ଆମେ ଏତେ ଶୀଘ୍ର ଯିବା। ବକ୍ତା ଭାବନ୍ତି 5ଟା ବେଳେ କେଉଁ ଲୋକ ଆସିଥିବେ ଯେ ଭାଷଣ ସେ ଦେବେ, ଯାହାଫଳରେ 5ଟାରେ ସଭା କାର୍ଯ୍ୟ 6ଟାରେ ଆରମ୍ଭ ହୁଏ। ଦିନ ରାତି ସମସ୍ତଙ୍କ ପାଇଁ 24 ଘଣ୍ଟା। ଯେ ସମୟର ଯେତେ ବ୍ୟବହାର କରିପାରିଲା ସେ ସେତେ ଉନ୍ନତି କରିପାରିବ। ଏଣୁ ବିଦ୍ୟାର୍ଥୀଗଣ, ସମୟ ନଷ୍ଟ କର ନାହିଁ। ଅବସର ସମୟରେ ଭଲ ପୁସ୍ତକ ପଢ଼, ଗଳ୍ପ କବିତା ଲେଖ, ଚିତ୍ର କର, ନୃତ୍ୟ ଗୀତ ଅଭ୍ୟାସ କର, ସାଙ୍ଗମାନଙ୍କ ସହ ମିଶି ପାଠ ବିଷୟରେ ଆଲୋଚନା କର। ଗପ କରିବାରେ ସମୟ ନଷ୍ଟ ନ କରି ଅନ୍ୟଠାରୁ କିଛି ପାଠ ବୁଝ କିମ୍ବା ଅନ୍ୟକୁ ବୁଝାଅ। ସମୟକୁ କଦାପି ବେକାରରେ ଯିବାକୁ ଦିଅ ନାହିଁ। ଧନ୍ୟବାଦ।